ଜମିରେ ଫଳୁଛି ଭଳିକି ଭଳି ପନିପରିବା। ଚାଷୀଙ୍କ ଉଦ୍ୟମରେ ସବୁଜମୟ ହୋଇଛି ପାହାଡ଼ିଆ ଟାଙ୍ଗରା ଭୂଇ। ଖରା ବର୍ଷା ଶୀତ ସବୁ ସମୟରେ ଏଠି ଉତ୍ପାଦନ ହେଉଛି ସବୁଜ ପରିବା। ଧାନ ବଦଳରେ ପନିପରିବା ଚାଷ କରି ଲାଭବାନ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକ କଲନ୍ଦା ଗାଁର ଚାଷୀ। ଜଳସେଚନ ସୁବିଧା ନଥିଲେ ମଧ୍ୟ ପାରମ୍ପରିକ ପଦ୍ଧତିରେ ପାଣି ମଡ଼ାଇ ବିଲାତି, ବାଇଗଣ, ଭେଣ୍ଡି, କଲରା, କାକୁଡ଼ି ଆଦି ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଛନ୍ତି ଆଉ ଏହାକୁ ସ୍ଥାନୀୟ ବଜାରରେ ବିକ୍ରି କରି ଗୁଜୁରାଣ ମେଣ୍ଟାଉଛନ୍ତି। ଗାଁରେ ତ ଆଜ୍ଞା 20-25 ଜଣ ଖଣ୍ଡେ କରିଛନ୍ତି, ହେଲେ 22-24 ଏକରରୁ ଅଧିକ ଜାଗା ହେବ ଆଉ। ଏଠି ବିଲାତି, ବାଇଗଣ, କଲରା, ଜହ୍ନି, ଭେଣ୍ଡି ଭେରାଇଟି ଚାଷ କରାହେଉଛି, ବର୍ଷ ଯାକ ଚାଷ ହୁଏ। ଅଧାରୁ ଅଧିକ ଲୋକ ପନିପରିବା ଚାଷ କରନ୍ତି, ଚାଷ ଉପରେ ହିଁ ନିର୍ଭର କରି ଚଳନ୍ତି। ଜଳସେଚନର ସୁବିଧା ନାହିଁ, ଏଠି ଇଲେକ୍ଟ୍ରିର ବି କିଛି ସୁବିଧା ନାହିଁ। କଲନ୍ଦା ଗାଁର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଗାଁରେ ପ୍ରାୟ 25-30 ଏକର ଜମିରେ ପରିବା ଚାଷ ହେଉଛି, ହେଲେ ଏହି ଚାଷ ପାଇଁ କୌଣସି ସରକାରୀ ସୁବିଧା ମିଳିନଥିବା ପ୍ରକାଶ କରିଛନ୍ତି। ରୋଗ ପୋକ ଯୋଗୁଁ ଅଧିକାଂଶ ସମୟରେ ଫସଲ ନଷ୍ଟ ହେଉଥିବା ବେଳେ କ୍ଷତି ସହୁଛନ୍ତି ଚାଷୀ। ଅନ୍ୟପଟେ ଉଠା ଜଳସେଚନ ସୁବିଧା ନଥିବାରୁ ଚାଷୀଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ଏଠି ଆପଣଙ୍କର କିଛି ସୁବିଧା କିଛି ନାହିଁ, ଇଲେକ୍ଟ୍ରି ନାହିଁ, ଏକରେ ଇଲେକ୍ଟ୍ରି ଏପଟେ ଆସିନି। ତାପରେ ଚକ ଡ୍ୟାମ୍ ଗୋଟେ ରହିଛି ଆମର, ଆଉ ସେଇଥିରେ ଆମେ ବାହାରେ ପାଣି ବୋହୁଛୁ, ମୁଣ୍ଡେଇ ବୋହୁଛୁ ପାଣି। ଡିଜେଲ ତ ଆପଣଙ୍କ ରେଟ୍ ଦେଖୁଛନ୍ତି, ପମ୍ପରେ ବି ଚାଲିଛି ଆଉ। ଚାଷ ନେଇକରି ଆମର ଯଦି ସରକାର କିଛି ଆମକୁ ହେଲ୍ପ କରନ୍ତା, କିଛି ସହାୟତା ହୁଅନ୍ତା, ତାହେଲେ ଆମେ ଆଉ ଟିକେ ବେଶୀ ଟିକେ ପଇସା ରୋଜଗାର କରିକି କରିଥାନ୍ତୁ ଆଉ। ହଁ, ସେମାନେ ବର୍ଷ ସାରା ଚାଷ କରିଛନ୍ତି ପନିପରିବା, ଆମର ବାର ହାଟରେ ବିକ୍ରି ହୁଏ ସାପ୍ତାହିକ ହାଟରେ। ଆଉ ଯଦି ସେମାନେ ପନିପରିବା ଚାଷ ଛାଡ଼ିଦେବେ ତାହେଲେ ଅଙ୍ଗାରପଦା ଅଞ୍ଚଳର ଲୋକ ଚାଷ ଖାଇପାରିବେ ନାହିଁ, ଆନନ୍ଦପୁରବାଲା ମାଡ଼ି ବସିବେ, ଆନନ୍ଦପୁରରୁ ହିଁ ଆସିବ ଚାଷ ପନିପରିବା ଜିନିଷ। ରରୁଆ ବ୍ଲକର କଲନ୍ଦା ଗାଁ, ଏଠି ବର୍ଷଯାକ ଚାଷୀମାନେ ପନିପରିବା ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଯଦି ଏମାନଙ୍କୁ କିଛି ସରକାରୀ ପ୍ରୋତ୍ସାହନ ମିଳେ ତାହେଲେ ଅଧିକ ଚାଷ ହେବା ସହିତ ଏ ଚାଷୀ ଉପକୃତ ହେବେ। କଲନ୍ଦାରୁ ସନ୍ତୋଷ ମହାନ୍ତ, ନନ୍ଦିଘୋଷ ଟିଭି।